ଏ ଦି ଭଉଣୀଙ୍କର ମାନେ ସବୁବେଳେ ଫାଇଟିଂ ଚାଲିଥାଏ, ମାନେ ସବୁବେଳେ। ଜୟ ଶ୍ରୀ ଜଗନ୍ନାଥ, ମୁଁ ନନ୍ଦିନୀ ସ୍ୱାଗତ କରୁଛି ମୋର ମିନି ବ୍ଲଗକୁ। ତ ନୂଆ ନୂଆ ଦୋସ୍ତିକୁ ଆମର ନୂଆ ନୂଆ ମସ୍ତି ପୁରା ଆଉ ଭାଇ, ମାନେ ଆମର ଗୋଟେ ନୂଆ ସାଙ୍ଗଟା ପୁରା ଜଏନ୍ ହେଇଯାଇଛି ଆମ ସାଙ୍ଗରେ, ମାନେ ଆମର ଏଇ ଗାଁ ପିଲା। ତ ସେ ଛୁଆଗୁରା ସବୁ ଚାରିଟା ବେଳ ଟାଇମ୍ରେ ଆସିକି ରାସ୍ତାରେ ମଜାମସ୍ତି କରୁଥିଲେ, ତ ତାଙ୍କ ସାଙ୍ଗରେ ମୁଁ ବି ଯାଇକିନା ଛୁଆ ହେଇଯାଉଥିଲି ଆଉ। ତ ସତରେ ତ ମୋତେ ସବୁ କୁହନ୍ତି କି ମୁଁ ଗୋଟେ ଛୋଟ ପିଲା, ଖାଲି କୁହନ୍ତି କି ହାଇସ୍କୁଲରେ ପଢ଼ୁଛି କି କ'ଣ, ଯିଏ ବି ଦେଖୁ ମାନେ ଯୋଉଠିକି ଯାଉଥାଏ ସେ ଖାଲି କହିବେ ତମେ ହାଇସ୍କୁଲରେ ପଢ଼ୁଛ, ଏ କରୁଛ, ଆଉ ଛୋଟ ପିଲା ତ, ଛୋଟ ପିଲାଙ୍କ ସାଙ୍ଗରେ ମୁଁ ମସ୍ତି କରିବିନି ତ ଆଉ କାହା ସାଙ୍ଗରେ କରିବି। କହିବାକୁ ଗଲେ ଏଠି ଯେଉଁମାନେ ସବୁ ଅଛନ୍ତି ଛୁଆଗୁରା, ମୁଁ ହେଉଛି ତାଙ୍କ ମାନେ ତାଙ୍କ ସମସ୍ତଙ୍କ ଠାରୁ ହେଉଛି ମୁଁ ବଡ଼। ତ ହାଇଟ୍ରେ ଯେହେତୁ ଛୋଟ, ସେଥିଲାଗି ସମସ୍ତଙ୍କ ସହିତ ମୁଁ ମିଶି ଯାଉଛି ଗୋଟେ ଛୋଟ ପିଲା ଆଉ। ତ ଇଏ ହେଉଛି ଆମ ସାନ ମ୍ୟାଡ଼ାମ୍। ତ ଏଠି ସମସ୍ତେ ମାନେ ତାକୁ କୁହନ୍ତି କି ସିଏ ହେଉଛି ମୋ ଠାରୁ ବଡ଼, ମାନେ ସିଏ ସମସ୍ତଙ୍କ ଠାରୁ ବଡ଼ ଆଉ। ତ ମାନେ ହାଇଟ୍ରେ ହେଉଛି ସେ ମାନେ ବହୁତ ଡେଙ୍ଗା ହେଇଯାଉଛି ମୋ ଠାରୁ, ବଡ଼ ଭଉଣୀ ଦେଖାଯାଉଛି ଛୋଟ, ଛୋଟ ଭଉଣୀ ଦେଖାଯାଉଛି ମାନେ ବଡ଼। ତ ଏମିତି ସବୁ କୁହନ୍ତି ଆଉ, ସିଏ ବଡ଼ ମୁଁ ସାନ। ଚାରିଟା ବେଳେ ରାସ୍ତାକୁ ପଳେଇ ଆସିକିନା ଏଇ ଛୋଟ ଛୁଆଙ୍କ ସାଙ୍ଗେ ଟିକେ ମଜାମସ୍ତି ବହୁତ କରୁଥିଲି। ତ ଇଏ ତ ଗୋଟେ ପିଲା ଆସିଲା ଯାହା ମଜାମସ୍ତି କଲା, ତାପରେ ଯେମିତି ସନ୍ଧ୍ୟା ହେଇଗଲା ସେଇଠୁ ସେ ତାଙ୍କ ଘରକୁ ପୁରା ଦୌଡ଼ିଛି, ମାନେ ରାତି ନ ହଉ, ମାନେ ସେ ଦିନରୁ ଦିନ ଯାଇ ତାଙ୍କ ଘରେ ପହଞ୍ଚିଯାଏ। ସେ ତ ତାଙ୍କ ଘରକୁ ପଳାଏ, ତ ଚାଲୁ ଆମେ ଆମମାନଙ୍କ ଘରକୁ ଆଉ। ତ ବହୁତ ମଜାମସ୍ତି ହେଲା। ତ ରହିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।